ଅଠରରେ ପିଏମ୍ କିଷାନ ଉତ୍ସବ ଦିବସ। ଚାଷୀଙ୍କୁ ମିଳିବ ପିଏମ୍ କିଷାନର ସତରତମ କିସ୍ତି। ଓଡ଼ିଶାରେ ବିଜେପିର ଗୋଟେ ତୀରରେ ଦୁଇ ନିଶାନା। ଅଠରରେ ବରଗଡ଼ ଯିବେ ସିଏମ୍ ମୋହନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବରଗଡ଼ ଜିଲ୍ଲା ବିଜେପିର ପ୍ରସ୍ତୁତି ବୈଠକ। କୃଷକଙ୍କ ହାର୍ଟଲ୍ୟାଣ୍ଡ ବରଗଡ଼ରେ ପୂର୍ବତନ ସିଏମ୍ ନବୀନ କହିଥିଲେ 100 ଟଙ୍କା ବୋନସ ମିଳିବ, ହେଲେ ମିଳିଲାନି। ପାଣ୍ଡିଆନ କହିଥିଲେ ଧାନ ଏମ୍ଏସ୍ପି 3100 ଟଙ୍କା ଦେଲେ ଓଡ଼ିଶା 25 ବର୍ଷ ତଳକୁ ପଳାଇବ। ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛାଇଯିବ, 25 ବର୍ଷ ପଛାଇଯିବ। ବାରଣାସୀରେ ମୋଦି, ବରଗଡ଼ରେ ମୋହନ। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଦେବେ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି। ବାରଣାସୀଠାରେ ବିରାଟ ପିଏମ୍ କିଷାନ ସମ୍ମିଳନୀରେ 9,26,00,000 ଚାଷୀଙ୍କୁ 20,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହିଦିନ ଦେଶ ସାରା ପାଳନ ହେବ ପିଏମ୍ କିଷାନ ଉତ୍ସବ ଦିବସ। ଏହା କ୍ରମରେ ବରଗଡ଼ଠାରେ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ, ଯୋଗ ଦେବେ 3,000 ଉର୍ଦ୍ଧ ଚାଷୀ। ଏହା ସହ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ଆୟୋଜିତ ହେବ ପିଏମ୍ କିଷାନ ଉତ୍ସବ, ଯାହାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ବିଭାଗ ସଚିବ। ବରଗଡ଼ ପିଏମ୍ କିଷାନ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଜାର ହଜାର ଚାଷୀ ଏବଂ ସାଧାରଣ ଲୋକ ଏହି ଉତ୍ସବରେ ଯୋଗ ଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ବରଗଡ଼ରେ ହୋଇଥିଲା ଜିଲ୍ଲା ବିଜେପିର ପ୍ରସ୍ତୁତି ବୈଠକ। 18 ତାରିଖରେ ମୁଖ୍ୟମନ୍ତ୍ରୀ ବରଗଡ଼ରେ ଏକ ବିରାଟ ରୋଡ୍ ଶୋ କରିବେ। ଏହା ସହ ଜର୍ଜ ହାଇସ୍କୁଲ ପଡ଼ିଆରେ ଏକ ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଜିଲ୍ଲା ଗସ୍ତ ମୁଖ୍ୟମନ୍ତ୍ରୀଙ୍କର। ଆମେ ଧାନ 3100 ଟଙ୍କା ପ୍ରଥମ କ୍ୟାବିନେଟରେ ଡିକ୍ଲାର କଲା ପରେ ଲୋକଙ୍କ ଭିତରେ ବହୁତ ଉତ୍ସାହ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ସେଦିନ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା କୃଷକ ସମ୍ମାନ ଯୋଜନା ପାଇଁ ଆସିବେ। ଲୋକମାନେ ପୁରାପୁରି ଭାବରେ ହୃଦୟ ସହିତ ଆସିକିରି ସାମିଲ ହେବେ। ଚାଷୀଙ୍କର ସରକାର ଯେନ୍ଥିର୍ ଲାଗି ଚାଷୀର ଗଡ଼ ଯେନ୍ଟାକି କୁହାଯାଉଛେ, ଓଡ଼ିଶାର ଭାତ ହାଣ୍ଡି ଯେନ୍ଟାକି କୁହାଯାଉଛେ, ବରଗଡ଼କେ ସେ ଚାଷୀଙ୍କର ସରକାରର ମୁଖ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ 18 ତାରିଖ। ଏହି ଜାଗାରେ ବି ଚାଷୀଙ୍କର ହିଁ ଯୋଜନାକେ ନେଇକରି ଘୋଷଣା କରାଯିବା। 2015ରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ ଦେବେ ବୋଲି ବରଗଡ଼ ଜିଲ୍ଲା ସୋହେଲାଠାରେ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସରକାର ପରିବର୍ତ୍ତନ ହୋଇଗଲା ପଛେ ନବୀନ ନିଜ ପ୍ରତିଶ୍ରୁତି ପୂରଣ କଲେ ନାହିଁ। ପାଣ୍ଡିଆନ କହିଥିଲେ ଧାନ ଏମ୍ଏସ୍ପି 3100 ଟଙ୍କା ହେଲେ ଓଡ଼ିଶା 25 ବର୍ଷ ତଳକୁ ପଳାଇବ। ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛାଇଯିବ, 25 ବର୍ଷ ପଛାଇଯିବ। ଆପଣଙ୍କୁ 100 ବର୍ଷ ଆଗେ ହେବାର ଅଛି କି 25 ବର୍ଷ ପଛରେ ଯିବାର ଅଛି? କିନ୍ତୁ ବିଜେଡି ସରକାର ପତନ ପରେ ଏବେ ଆଉ ପାଣ୍ଡିଆନଙ୍କ ଦେଖା ମିଳୁନାହିଁ। କିନ୍ତୁ ସବୁ ବୟାନବାଜି ଭିତରେ ବିଜେପି ପୂରଣ କରିଛି 24 ନିର୍ବାଚନ ଇସ୍ତାହାର ସବୁଠୁ ବଡ଼ ପ୍ରତିଶ୍ରୁତି। ଶପଥ ଦେବା ପରେ 12 ତାରିଖ ସନ୍ଧ୍ୟାରେ ବିଜେପି ସରକାର ପ୍ରଥମ କ୍ୟାବିନେଟରେ ଏନେଇ ପ୍ରସ୍ତାବ ପାରିତ ହୋଇଛି। ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପାଇବେ ଓଡ଼ିଶା ଚାଷୀ, ଯାହାକି 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ଯେନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସହଲାକେ ଆସିଥିଲେ ଆଉ 100 ଟଙ୍କା ଦେବାର୍ ଲାଗି ବୋନସ ଘୋଷଣା କରିଥିଲେ, ସେଥିର୍ ଲାଗି ବୋଲିକି 2024 ଇଲେକ୍ସନ୍କେ ସେ ବୋନସଟା ନାଇଁ ଦେବାର୍ ଲାଗି ଚାଷୀମାନେ ସମସ୍ତେ 2024କେ ଉଚିତ ଜବାବ ଦେଲେ। ଆଉ 18 ତାରିଖ ଆମର ନୂତନ ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍, ସେମାନେ ଯେନ୍ଟା ବି ଘୋଷଣା କରିଛନ୍ ସେ ପ୍ରାପ୍ୟ ସେମାନେ ଦେମୁ ବୋଲିକରି ଇହାଦେ ସବୁଆଡ଼େ ଚର୍ଚ୍ଚା ଚାଲୁଛେ। ଯେନ୍ ସରକାର ଥିଲେ ନବୀନ ସରକାର, ସେ ବୋନସ ଡିକ୍ଲିୟର କରିଥିଲେ ହେଲେ କିଛି ନାଇଁ ଦେଲେ। ଆଉ ଇହାଦେ ଯେନ୍ଟା ନୂଆ ସରକାର, ତାହାକୁ ବିଜେପି ସରକାର ଗଠନ କରାହେଇଛେ, ଆଉ ବହୁତ ଉତ୍ସାହରେ ତାମାନେ ଲୋକମାନେ ଅଛନ୍ ସେ ସରକାର। ଆଉ ପହଲା ଯେନ୍ତାକି ତାମାନେ ଆମର ବରଗଡ଼ ଜିଲ୍ଲାକେ ଆଉଛନ୍, ଏଇଟା ଗୋଟେ ଆମର ବରଗଡ଼ ଜିଲ୍ଲାର ସୌଭାଗ୍ୟ ହେ। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପ୍ରଥମରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲକ୍ଷ୍ୟ ରହି ଆସିଛି। ହେଲେ ବିଜେଡି ସରକାର ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଓ ଦଳୀୟ ଭିତ୍ତିକ ଯୋଜନା ଯୋଗୁଁ ତାହା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଚାଷୀଙ୍କ ପ୍ରଗତି ଦ୍ରୁତ ଗତିରେ ହେବ ବୋଲି ଆଶା ସଞ୍ଚାର ହୋଇଛି। ବରଗଡ଼ରୁ ଲିପନ ଓତାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।